କରୋନା ସଂକ୍ରମଣ ଦିନକୁ ଦିନ କ୍ଷିପ୍ର ଗତିରେ ବୃଦ୍ଧି ପାଉଥିବା ବେଳେ ସରକାର ରାଜ୍ୟ ତଥା ଦେଶର ଅର୍ଥନୈତିକ ପରିସ୍ଥିତି ଦୁର୍ବଳ ହେବା ଏବଂ ସାଧାରଣ ଜନତା ଅସୁବିଧାରେ ସମ୍ମୁଖୀନ ହେଉଥିବାକୁ ଦୃଷ୍ଟିରେ ରଖି ଲକ୍ଡାଉନ୍ ଓ ସଟ୍ଡାଉନ୍ କୋହଳ କରିଛନ୍ତି ଏବଂ ନିଜେ ନିଜର ଦାୟିତ୍ୱ ନେବା ସହିତ ମାସ୍କ ସାନିଟାଇଜର ବ୍ୟବହାର କରିବା ପାଇଁ ଅନୁରୋଧ କରୁଛନ୍ତି। କିନ୍ତୁ ପାରାଦ୍ୱୀପରେ କିଛି ଅମାନିଆ ଲୋକ ଏହି ନିୟମକୁ ମାନୁନଥିବା ଦେଖିବାକୁ ମିଳିଥିବା ବେଳେ ପାରାଦ୍ୱୀପ ଯୁବକ ସଂଘ ତରଫରୁ ସଭାପତି ମନୋଜ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟମାନେ ପାରାଦ୍ୱୀପର ଅସ୍ଥାୟୀ ପରିବା ମାର୍କେଟ ବଡ଼ପଡ଼ିଆ ମାର୍କେଟରେ ବୁଲି ବୁଲି ବ୍ୟବସାୟୀ ଓ ସାଧାରଣ ଲୋକଙ୍କୁ ନିଜ ହାତରେ ମାସ୍କ ପିନ୍ଧାଇ ଦେବା ସହ ସରକାରଙ୍କ ଗାଇଡ୍ଲାଇନ୍କୁ ମାନି ଚଳିବା ଏବଂ କରୋନାଠାରୁ କେମିତି ବିପଦମୁକ୍ତ ରହିବା ସେହି ଉଦ୍ଦେଶ୍ୟରେ ସଚେତନ କରାଇ। ଆଜ୍ଞା ନମସ୍କାର, ମୁଁ ମନୋଜ କୁମାର ନାୟକ, ପାରାଦ୍ୱୀପ ଯୁବକ ସଂଘର ସଭାପତି। ଆଜି ଆମ ସଂଗଠନ ତରଫରୁ ପାରାଦ୍ୱୀପର ବଡ଼ପଡ଼ିଆ ମାର୍କେଟରେ ଅନ୍ୟୁନ 500 ମାସ୍କ ଆମେ ଏବେ ବଣ୍ଟନ କଲୁ ଏବଂ ଆମେ ଦେଖିଲୁ ବର୍ତ୍ତମାନେ ମହାମାରୀ କରୋନା ଯେଉଁପରି ଭାବେ ଦିନକୁ ଦିନ ବଢ଼ି ଚାଲିଛି, ପୁରା ବିଶ୍ୱରେ କାୟା ବିସ୍ତାର କରିଚାଲିଛି, କିନ୍ତୁ ଲୋକମାନେ ସେତେ ସତର୍କ ରହୁନାହାନ୍ତି। ବହୁତ ଲୋକ ଏଇଠି ପରିବା ମାର୍କେଟରେ କିଣୁଛନ୍ତି, ଇଭେନ୍ କି ଦୋକାନୀମାନେ ବି ଯେଉଁ କିଣୁଛନ୍ତି ସେମାନେ ବି ମାସ୍କ ପିନ୍ଧୁନାହାନ୍ତି, ଗୋଟେ ଲେଖାଏଁ ଗାମୁଛା ମୁହଁରେ ପକାଇ ଦେଉଛନ୍ତି କି ସେମିତି ବିନା ମାସ୍କରେ ବି ବସୁଛନ୍ତି। ତ ଏଇଟା ପାରାଦ୍ୱୀପରେ ବର୍ତ୍ତମାନ ଯେଉଁଭଳି ମାତ୍ରାରେ କରୋନାର ସ୍ଥିତି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଯେହେତୁ ଗୋଟା ଇଣ୍ଡଷ୍ଟ୍ରିଆଲ ବେସ୍ ଏରିଆ, ତ ଏ ଜାଗାରେ ଯଦି କରୋନାର ସଚେତନ ଲୋକମାନେ ନ ହେବେ ତାହେଲେ ଏହା ଆମ ପାଇଁ ଏକ ବିପଦର ଆଭାସ। ତ ଆମ ସଂଗଠନ ତରଫରୁ ଆଜି ଆମର ସଦସ୍ୟମାନେ ଏକଜୁଟ ହୋଇକି ଏଠି ଆମେ ଏକ ମାସ୍କ ବଣ୍ଟନ କାମ କରୁ ଏବଂ ଲୋକମାନଙ୍କୁ ସଚେତନ କରୁଛୁ କି ଆପଣମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ମହାମାରୀ କରୋନାର ଯେଉଁ ଗାଇଡ଼ଲାଇନ୍ସ ଅଛି, କଟକଣା ଅଛି, ତାକୁ ମାନିକି ଚଳିବା ପାଇଁ ଆମେ ନିବେଦନ କଲୁ। ବ୍ୟୁରୋ ରିପୋର୍ଟ, ଦିଶାଖା ନ୍ୟୁଜ୍।